ओम नमो भगवते वासुदेवाय। आम ओडिया टीवी रो प्रत्येक ओडिया दर्शक को यही नववर्ष 2021 रो अनेक अनेक शुभेच्छा और शुभकामना। 2021 वर्ष टी आपण पाई अनेक सफलता और खुशीर बार्ता नहीं आसू, यह हूँ ईश्वर पाखरे आमर प्रार्थना। यही कार्यक्रम प्रत्येक राशि राशिफल चंद्रग्रहर गणना उपरे आधारित। राशिफल बाहर करिबा बेले पंचांग गणना करा जाए एवं सठिक ज्योतिर्विज्ञान संबंधी विवरणी को विश्लेषण करा जाए थाए। वैदिक धर्म पूजा विधि सहित दैनिक राशिफल माध्यम बार राशि राशिफल निर्णय करा जाए थाए। एठारे दिया जाए थिबा राशिफल द्वारा आपण माने निजर दैनंदिन योजना को सफल करिबारे सक्षम हो पारिबे। एही राशिफल रे व्यवसाय कारोबार चाकरी परिवार स्वास्थ्य सांग मान सहित संपर्क एवं दिन सारा घटुवा शुभ और अशुभ घटना विषय आपण संपूर्ण सूचना पाई। एही कार्यक्रम आपण माने क्रम अनुसार किसी हितोपदेश ज्योतिष उपाय एवं तथ्य आज अनुचिंता और शेष बारटी राशि राशिफल जानवा पाइबे। एणु भिडियोटी शेष पर्यंत देखा अनुरोध। प्रथम देखने किसी हितोपदेश आखिरे टिके किछि पड़ी गले जेमिति दुनियाटा आमको अंधार भली दिसे ठीक सेमिति बापा माँ को आशीर्वाद बिना आम जीवन भी एक अंधकार भली। एबे देखिने बा आगामी उक्ति खुशी किछि समय पई आसी थाए ओ खूब शीघ्र चली जाए। दुख अधिक समय पई रही थाए किंतु जेतिकि समय रही जाए किछि भलो शिक्षा दे जाए। एबे जाणिने बा परवर्ती वाक्यटी निजर लुह को निजे पोछबू को चेष्टा करंतु। कहीं आजर दुनिया रे लोके दुख कम और दुर्बलता अधिक जानवा को पसंद करती। एबे नजर पकेबा परवर्ती उक्ति उपरे जो व्यक्ति परिश्रम द्वारा धन संपत्ति अर्जन करे सही व्यक्ति ही जाने कष्ट कौन, किंतु जो व्यक्ति बिना परिश्रम सबकि पाई जाए सही व्यक्ति जाने ना जीवन रो वास्तवता कौन। एबे जाने बा परवर्ती वाक्यटी खुशी से मानको मिली न थाए जो माने निज शर्त जीती थांती। खुशी से मानको मिली थाए जो माने अन्यर खुशी पाई निज जीवन रो शर्त को बदलाई थांती। एबे जाने बा आजिरो ज्योतिष उपाय कौन रही। आजिरो उपायटी व्यवसाय क्षति उपरे आधारित। जदि आपण को व्यवसाय लगातार क्षति होई तेबे एही उपायटी कारगर साबित हेबो। आपणकर जकोणसी व्यवसाय जदि लगातार क्षति होई तेबे आपण शुक्ल पक्षर बुधवार दिन व्यवसाय स्थान रे एक नाली रंगर रेशमी कपड़ा नियंतु एवं से ही रेशमी कपड़ा उपरे गोटे गणेश शंख स्थापन करंतु। मन रखंतु शंख स्थापन करिया पूर्व ताकू शुद्ध करंतु एवं तापरे सिंदूर और कुमकुम तिलक करंतु। से ही शंखरे गाईर क्षीर भर्ती करी सेथुरु अधा निज व्यवसाय स्थान रे छिंचंतु एवं अधा व्यवसाय प्रांगणर बाहर छिंचंतु। तापरे लडुरो भोग चढ़ातु मनरे अत्यंत भक्ति एवं श्रद्धार सहित यही उपाय सातोटी बुधवार पर्यंत करंतु। देखिबे बंद पड़ता व्यवसाय मध्य चालू हो जो व्यवसाय क्षति होउथिबो धीरे धीरे लाभ हेबाकु आरंभ हेबो। यही उपाय मध्य बंद पड़ता फैक्ट्री गुडी को चालू करने सर्वोत्तम अटे। गणेश शंख एपरी एक शंख यह जोपुट आम देखा ये प्रभु गणपति दर्शन अनुभूति होइथाय। जो स्थल गणेश शंख स्थापन करा जाए सेठारे कौनसी संकट आसे ना, सेठारु समस्त नकारात्मक शक्ति दूरे जाए एवं शत्रु मध्य मित्र होइथांती। धीरे धीरे सुख समृद्धि फेरी आसे किंतु सत्कर्म करिबा को भूलंतु नाही, मिथ्यावादी उल्हंतु नाही, नचेत एही उपाय फलप्रद हेबार आशा रहिब नाही। आसंता काली भिडियो आउ एक उपाय विषय जानिबा। कालीरो भिडियोटी निश्चय देखिवाकू भूलिबे नहीं।
ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ଅଛି। ଏକ ପ୍ରକୃତ ଶୁଦ୍ଧ ହୃଦୟଠାରୁ ଭଗବାନ ନିଜକୁ କେବେ ବି ଦୂରେଇ ରଖିପାରନ୍ତି ନାହିଁ। ପ୍ରତାରଣା ଓ କପଟତା ମୁକ୍ତ ହୃଦୟଟି ହିଁ ସଦା ଭଗବାନଙ୍କ ଅତି ପ୍ରିୟ ହୋଇଥାଏ। ନିଜକୁ ସତର୍କ ସଜାଗ ଓ ସର୍ବଦା ନିଜ ନଜରରେ ରଖିବାକୁ କିଛି ଏକ ନିଶ୍ଚିତ ଶୃଙ୍ଖଳାବଦ୍ଧ ଯୋଜନା ଗ୍ରହଣ କରି ଆତ୍ମନିରୀକ୍ଷଣ କରନ୍ତୁ ଓ ପ୍ରତ୍ୟେକ ଭାବନା ବଚନ ଓ କର୍ମ ଉପରେ ନଜର ରଖନ୍ତୁ। ପ୍ରତ୍ୟେକ ପଦକ୍ଷେପ ସତର୍କ ଢଙ୍ଗରେ ବିବେକ ଖଟାଇ ଓ ବିବେକ ଅନୁମୋଦିତ ସଠିକ୍ କର୍ମ କରି ଚାଲନ୍ତୁ। ହୃଦୟ ଆଭ୍ୟନ୍ତରରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୋତେ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ନିଷ୍କପଟ ଦୃଢ଼ ପ୍ରତିଜ୍ଞା କର ଓ ଯେକୌଣସି ପ୍ରତାରଣାର ସାମାନ୍ୟତମ ଲକ୍ଷଣ ମୋଠାରେ ଉଙ୍କି ମାରିଲେ ତାହା ଦୂରେଇ ଦିଅ। ଏହିଭଳି ହିଁ ଆମେ ସମ୍ପୂର୍ଣ୍ଣ ନିଷ୍କପଟ ଓ ଏକ ଶୁଦ୍ଧ ହୃଦୟର ଅଧିକାରୀ ହୋଇପାରିବା। ଜୟ ଜଗନ୍ନାଥ। ଏହି ନବବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ଓ ଲାଭଦାୟକ ସାବ୍ୟସ୍ତ ହେଉ। ଆଶା କରେ ହିତୋପଦେଶଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିଦେବା ଆଜିର ତିଥିବାର କ'ଣ ରହିଛି। ଆଜି ଶୁକ୍ରବାର। ଆଜି ହେଉଛି ଇଂରାଜୀ ନବବର୍ଷ, ଜାନୁଆରୀ 1 ତାରିଖ 2021 ମସିହା, ପୌଷ ମାସ, କୃଷ୍ଣପକ୍ଷ ଦ୍ୱିତୀୟା, ଧନୁ 18 ଦିନ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଜି ହେଉଛି ନବବର୍ଷର ଶୁଭାରମ୍ଭ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:20 ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:17। ଆଜିର ରାହୁକାଳ ଦିବା 10:27 ଦିବା 11:49 ପର୍ଯ୍ୟନ୍ତ ଓ ଗୁଳିକା କାଳ ସକାଳ 7:42 ସକାଳ 9:04 ପର୍ଯ୍ୟନ୍ତ। ସେହିପରି ଜମଗଣ୍ଡ ଅପରାହ୍ନ 2:33 ଅପରାହ୍ନ 3:55 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର 12 ରାଶିର ରାଶିଫଳ କ'ଣ ରହିଛି। ଏବେ ଜାଣିନେବା ଆଜିର ତିଥିବାର କ'ଣ। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣ କୌଣସି ଜଣେ ବିଶିଷ୍ଟ ଲୋକଙ୍କ ସହିତ କିଛି ଗମ୍ଭୀର ବିଷୟ ଉପରେ ଆଲୋଚନା କରିପାରନ୍ତି ଏବଂ ଏହା ଅତ୍ୟନ୍ତ ସକାରାତ୍ମକ ହେବ। ଆଜି ଆପଣଙ୍କର ଅଧିକାଂଶ କାର୍ଯ୍ୟ ଠିକ୍ ସମୟରେ ସମାପ୍ତି ଘଟିବ। ଆପଣ ଟିକେ ନିଜର ସମ୍ପର୍କ ବଢ଼ାଇବାରେ ଯତ୍ନବାନ ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଶୀଘ୍ର ପରିବର୍ତ୍ତେ ଗମ୍ଭୀର ଏବଂ ଯତ୍ନ ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଗୋଟିଏ ଛୋଟ ଭୁଲ ବଡ଼ କ୍ଷତି ଘଟାଇପାରେ। ବ୍ୟବସାୟରେ ଉନ୍ନତି ପାଇଁ କିଛି ଅଧିକ ଟଙ୍କା ବିନିଯୋଗ କରନ୍ତୁ, ଫଳରେ ଲାଭର ଦିଗ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ନିଜର କ୍ୟାରିୟର କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜିରେ ଆପଣଙ୍କ ପାରିବାରିକ ପରିବେଶ ସୁଖଦ ହେବ। ଆପଣଙ୍କର ପିଲାମାନେ କୌଣସି କ୍ଷେତ୍ରରେ ସଫଳତା ପାଇପାରନ୍ତି। ଆଜି ଆପଣଙ୍କର ଗଳା ଯନ୍ତ୍ରଣା ହେତୁ ଜ୍ୱର ଭଳି ସମସ୍ୟା ଆସିପାରେ, ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ କୌଣସି ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣ କିଛି ନୂତନ ଜିନିଷ ଶିଖିବାରେ ସମୟ ଅତିବାହିତ କରିବେ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ଅତ୍ୟଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି, ମାତ୍ର ଆୟର ଉତ୍ସ ଭଲ ଥିବାରୁ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ନୂତନ ପଦକ୍ଷେପ ନେଇଥିବାରୁ ଆୟର ଉତ୍ସ ଉନ୍ନତ ହେବ। ଆଜି ଆପଣ ନିଜର ସନ୍ଦେହଜନକ ପ୍ରକୃତିକୁ ନିୟନ୍ତ୍ରଣ କରିବା ଉଚିତ। ନୂତନ ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆଜି ଦାମ୍ପତ୍ୟ ଜୀବନ ମଧୁର ରହିବ। ନିଜର ପ୍ରେମ ସମ୍ପର୍କରେ କିଛି ଟେନସନ୍ ସୃଷ୍ଟି ହୋଇପାରେ। ଅତ୍ୟଧିକ କାର୍ଯ୍ୟ ଏବଂ ଥକା କାରଣରୁ ଆଜି ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ଦୁର୍ବଳତା ଭଳି ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଖାଦ୍ୟ ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହାଲୁକା ଗୋଲାପୀ କଲର୍ ହେବ। ଆଜି ଆପଣ ଗରିବ ନିରାଶ୍ର ଲୋକଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ବିଶେଷ ଉପକୃତ ହେବେ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଘରର ଗୁରୁଜନମାନଙ୍କ ସମର୍ଥନ ଆପଣଙ୍କ ପାଇଁ ଏକ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ଆଜି ଆପଣଙ୍କ ବ୍ୟବସାୟ ବ୍ୟସ୍ତବହୁଳ ରହିବ,
ଏବଂ ନିଜର ଦାୟିତ୍ୱ ବହୁତ ଭଲ ଭାବରେ ପାଳନ କରିବେ। ଆଜି କୌଣସି ବ୍ୟବସାୟିକ ବିଷୟଗତ ନେଇ କୌଣସି ସାକ୍ଷାତ କରିପାରନ୍ତି ଏବଂ ସଚେତନ ହୁଅନ୍ତୁ ଯେପରି ଆପଣଙ୍କ ପାର୍ଟିରୁ କୌଣସି ନେଗେଟିଭ୍ ୱାର୍ଡ଼ ନ ବାହାରେ, ନଚେତ୍ ଏହା ଆପଣଙ୍କ ଆର୍ଥିକ ଯୋଜନା ଉପରେ ପ୍ରଭାବ ପକାଇବ। ଯୁବକମାନଙ୍କୁ ନିଜର କ୍ୟାରିୟର କ୍ଷେତ୍ରରେ ଅଗ୍ରସର ପାଇଁ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ହେବ, ଆପଣ କିଛି ସମୟ ପରିବାର ସହିତ ମନୋରଞ୍ଜନ ଏବଂ ସପିଂରେ ବିତାଇ ପାରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସର୍ବଦା ଯୋଗ ବ୍ୟାୟାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ସାଥ ହେବ, ଶୁଭ କଲର୍ ରୂପା କଲର୍ ହେବ। ଆଜି ଭଗବାନ ଗଣେଶଙ୍କ ନିକଟରେ ଲଡ଼ୁ ଭୋଗ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆପଣଙ୍କର ଉଦାରବାଦୀ ଏବଂ ସହଯୋଗୀ ମନୋଭାବ ସମାଜରେ ଆପଣଙ୍କର ଏକ ଉତ୍ତମ ବ୍ୟକ୍ତିତ୍ୱ ସୃଷ୍ଟି କରିବ। ଆଜି ଆପଣ ପରିବାରର ଦାୟିତ୍ୱ ତୁଲାଇବାରେ ପୂର୍ଣ୍ଣ ସମର୍ଥନ ଦେବେ। ଘରର ଯେକୌଣସି ଚାହିଦା ପୂରଣ ପାଇଁ ମଧ୍ୟ ଆପଣ ନୂତନ ଯୋଜନା କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେବା କାରଣରୁ ଟେନସନ୍ ବଢ଼ିପାରେ। ଆଜି ଆପଣ ଟଙ୍କା ବିନିଯୋଗ କ୍ଷେତ୍ରରେ କାରବାରକୁ ସ୍ଥଗିତ ରଖନ୍ତୁ, ପରିସ୍ଥିତି ଭଲ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କିଛି ଲୋକଙ୍କ ସହିତ ଆପଣ ମଧ୍ୟ ଝଗଡ଼ା ହୋଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ହେବ, ପ୍ରେମ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଅଧିକ ଘନିଷ୍ଠ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ଆକାଶୀ ରଙ୍ଗ। ଆଜି ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ସିଂହ ରାଶିର ରାଶିଫଳ। ଆଜି ଆପଣ ଦୀର୍ଘଦିନ ପରେ ଘରକୁ ଅତିଥିଙ୍କ ଆଗମନ ଯୋଗୁଁ ଖୁସିରେ ସମୟ ବିତାଇବେ। ଏହା ସହ ଘରର କୌଣସି ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହେବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ନକାରାତ୍ମକ ଧାରାର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ କ୍ଷତି ଘଟାଇ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ କରିଥିବା କଠିନ ପରିଶ୍ରମ ଆଜି ଆପଣଙ୍କୁ ଭଲ ଫଳାଫଳ ଦେବ, କିନ୍ତୁ ସହଭାଗିତା ବ୍ୟବସାୟରେ ଭାଗିଦାରଙ୍କ ସହିତ ଟିକେ ସତର୍କତାର ସହିତ ବ୍ୟବସାୟ କରନ୍ତୁ। ଚାକିରି ପ୍ରଫେସନାଲ୍ମାନେ କୌଣସି ପ୍ରକାରର କାଗଜପତ୍ରରେ ଭୁଲ କରିପାରନ୍ତି, ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ପାରିବାରିକ ପରିବେଶ ସ୍ୱାଭାବିକ ରହିବ, ଆପଣ ଘରର ସଦସ୍ୟଙ୍କ ନିଜସ୍ୱ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ଆପଣଙ୍କର ପେଟ ଏବଂ ଯକୃତ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଏଥିପାଇଁ ଟିକେ ହାଲୁକା ଖାଦ୍ୟ ଖାଆନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହାଲୁକା ନୀଳ କଲର୍ ହେବ। ଆଜି ଆପଣ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟକ୍ଷମତା ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ କରି ନିଜର ସମସ୍ତ ଯୋଜନା ସୁରୁଖୁରୁରେ ସମାପ୍ତ କରିବେ। ଆଜି ଆପଣ ପରିବାର ସହିତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଆଜି ଆପଣଙ୍କର ଆର୍ଥିକଥିରେ କିଛି ପରିବର୍ତ୍ତନ ହେବ, ଯାହା ଆପଣ ଆର୍ଥିକ ଦୃଷ୍ଟିକୁ ଅଧିକ ଦୃଢ଼ କରିବ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଯୋଜନା ଆରମ୍ଭ କରିବା ପରିବର୍ତ୍ତେ ବର୍ତ୍ତମାନର କାର୍ଯ୍ୟଗୁଡ଼ାକ ଉପରେ ଅଧିକ ଧ୍ୟାନ ଦେବା ଭଲ ହେବ, କାରଣ ବର୍ତ୍ତମାନର ଗ୍ରହ ଗମନାଗମନ ଅତ୍ୟନ୍ତ ଅନୁକୂଳ ନୁହେଁ। କୌଣସି କାଗଜପତ୍ର କାମରେ ଏହାକୁ ଯାଞ୍ଚ କରିବାକୁ ଅବଶ୍ୟ ନିଶ୍ଚିନ୍ତ ହୁଅନ୍ତୁ। ଚାକିରି କ୍ଷେତ୍ରରେ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ବିତର୍କ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଆଜି ପରିବାରରେ ଅବିବାହିତଙ୍କ ପାଇଁ ବିବାହ ସମ୍ବନ୍ଧୀୟ ସୂଚନା ପାଇବା ଦ୍ୱାରା ପରିବାରରେ ସୁଖର ବାତାବରଣ ସୃଷ୍ଟି ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଏହି ରାଶିର ରକ୍ତଚାପ ଏବଂ ମଧୁମେହ ରୋଗୀମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହାଲୁକା ସବୁଜ ହେବ। ଆଜି ପ୍ରଭୁ ଗଣେଶଙ୍କ ପାଖରେ ଦୁର୍ବ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ତୁଳା ରାଶିର ରାଶିଫଳ। ଆଜି ଆପଣଙ୍କ ଘରୁ କୌଣସି ଜଣେ ବିଶେଷ ଅତିଥି ଆସିପାରନ୍ତି, ନିଜର ପିଲାମାନଙ୍କଠାରୁ କିଛି ସୁସମ୍ବାଦ ପାଇ ପରିବାରର ବାତାବରଣ ସୁଖଦ ହେବ। ଆଜି ଆପଣଙ୍କ କିଛି ବିରୋଧୀ ଈର୍ଷା ସହିତ ଆପଣଙ୍କର ଆର୍ଥିକ ସ୍ଥିତିକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହି ସମୟରେ ନିଜର କ୍ରୋଧ ଆବେଗକୁ ନିୟନ୍ତ୍ରଣ କରନ୍ତୁ, ପରିସ୍ଥିତିକୁ ସଂଯମତା ସହିତ ପରିଚାଳନା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦିନଟି ସ୍ୱାଭାବିକ ରହିବ। କ୍ୟାରିୟର କ୍ଷେତ୍ରରେ ଲୋକମାନେ ଆଜି କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସୁଖଦ ହେବ ଏବଂ ପାରିବାରିକ ପରିବେଶ ମଧ୍ୟ ଖୁସି ରହିବ। ଆଜି ଆପଣ ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ହେତୁ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଲାନ୍ତ ଅନୁଭବ କରିବେ। ଏହି ସମୟରେ ଆପଣ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ଧଳା ହେବ। ଆଜି ଆପଣ ପ୍ରଭୁ ଗଣେଶଙ୍କର ଅଥର୍ବଶୀର୍ଷ ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ବିଛା ରାଶିର ରାଶିଫଳ। ଆଜି ଆପଣ ନିଜର ପିଲାମାନଙ୍କର ସମସ୍ୟା ବୁଝି ସେହାର ସମାଧାନ କରିବାରେ ବ୍ୟସ୍ତ ରହିବେ,
କିଛି ଘନିଷ୍ଠ ବ୍ୟକ୍ତିଙ୍କ ସହିତ ମଧ୍ୟ ସାକ୍ଷାତ ହୋଇପାରେ, ଯାହା ଆପଣଙ୍କୁ ସାମାଜିକ ସ୍ତରରେ ଏକ ନୂତନ ପରିଚୟ ଦେବ। ଆର୍ଥିକ ଦୃଷ୍ଟିରୁ ଟଙ୍କା ବିନିଯୋଗ କାରବାରକୁ ଯତ୍ନ ସହିତ କରିବା ଆବଶ୍ୟକ, ନଚେତ୍ ଆପଣଙ୍କର ପ୍ରତିପକ୍ଷ ଈର୍ଷା ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଜଣେ ବାହାର ଲୋକର ହସ୍ତକ୍ଷେପ ହେତୁ କର୍ମଚାରୀଙ୍କ ମଧ୍ୟରେ ବାଦ ବିବାଦ ଦେଖାଯାଇପାରେ, ତେଣୁ ପ୍ରତ୍ୟେକ କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ମହିଳାମାନେ ବିଶେଷ ଅଗ୍ରଗତି ଲାଭ କରିବେ। ଆଜି ଜୀବନସାଥୀଙ୍କ ଅସୁସ୍ଥତା ହେତୁ ଆପଣ ଟିକେ ଟେନସନ୍ ରହିପାରନ୍ତି, ମାତ୍ର ପରିବାରର ସଦସ୍ୟଙ୍କ ଭଲ ସମନ୍ୱୟ ହେତୁ ସବୁ କାର୍ଯ୍ୟ ସୁରୁଖୁରୁରେ ହେବ। ଆଜି ଆପଣଙ୍କର ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଯନ୍ତ୍ରଣା ଉପୁଜିପାରେ, ଏହି ସମୟରେ ନିଜକୁ ଥଣ୍ଡା ଠାରୁ ଦୂରେଇ ରଖନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ ଦୁଇ ହେବ, ଶୁଭ ରଙ୍ଗ ଧଳା ରଙ୍ଗ ହେବ। ଆଜି ଆପଣ ପ୍ରଭୁ ବିଷ୍ଣୁଙ୍କ ନାମ ନିଅନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ଅନ୍ୟ ଦିନରେ ଚାଲିଥିବା ଅଦାଲତ ମାମଲା ସମାଧାନ ବାଟକୁ ଆସିବ ଏବଂ ଏହାର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣ ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି କ୍ଷେତ୍ରରେ ଅଧିକ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ସମୟ ଅନୁକୂଳ ନାହିଁ। ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ସମୟ ସେତେ ଭଲ ନାହିଁ, ନିଜର କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖନ୍ତୁ। ମାତ୍ର ଚାକିରି କ୍ଷେତ୍ରରେ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମାପ୍ତ କରି ନିଜର ଅଧିକାରୀମାନଙ୍କ ଦ୍ୱାରା ଉତ୍ସାହିତ ହେବେ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଧୁର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କିନ୍ତୁ ଆପଣ ବାହାର ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଅତ୍ୟଧିକ କାର୍ଯ୍ୟ ଭାର ହେତୁ କିଛିଟା କ୍ଳାନ୍ତ ଅନୁଭବ କରିପାରନ୍ତି। କିଛି ସମୟ ଧ୍ୟାନରେ ଲଗାନ୍ତୁ, ଭଲ ଫଳ ପାଇବେ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ରୂପା କଲର୍ ହେବ। ଆଜି ଆପଣ କିଛି ଅଭାବୀ ଲୋକଙ୍କୁ ପୋଷାକ ବାଣ୍ଟନ୍ତୁ, ଦିନଟି ଭଲରେ ଯିବ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଯଦି ସ୍ଥାନାନ୍ତର ପାଇଁ ଯୋଜନା କରୁଛନ୍ତି, ତେବେ ଏହାକୁ ଗମ୍ଭୀର ସହିତ ବିଚାର କରନ୍ତୁ, ସମୟଟି ବେଶ୍ ଅନୁକୂଳ। କୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ଆପଣ ମଧ୍ୟ ସମର୍ଥ ହେବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଜି ଆପଣଙ୍କ ବ୍ୟବହାରରେ ସକାରାତ୍ମକ ପ୍ରଭାବ ରହିବା ଦରକାର, କାହା ସହିତ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟ ସମ୍ବନ୍ଧରେ କୌଣସି ଦୂରଯାତ୍ରା କରିପାରନ୍ତି, ମାତ୍ର ଏଥିରୁ କୌଣସି ଶୁଭ ଫଳାଫଳ ପାଇବାର ଆଶା କରାଯାଏ ନାହିଁ। କ୍ୟାରିୟର କ୍ଷେତ୍ରରେ ଧ୍ୟାନର ଅଭାବ ହେତୁ ଆପଣ ଏକ ବଡ଼ ସୁଯୋଗ ହରାଇ ପାରନ୍ତି, ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ଉପୁଜିପାରେ, ଯାହା ପାରିବାରିକ ପରିବେଶରେ ଏକ ନକାରାତ୍ମକ ପ୍ରଭାବ ପକାଇବ, ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଗଳା ସଂକ୍ରମଣ ଜନିତ ସମସ୍ୟାରେ ପଡ଼ିପାରନ୍ତି, ଏଥିପ୍ରତି ଉପଯୁକ୍ତ ଚିକିତ୍ସା ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ଧଳା କଲର୍ ହେବ। ଆଜି ପ୍ରଭୁ ଗଣପତିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଯାହା ଆପଣଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବ। ନିଜର କଠିନ ପରିଶ୍ରମ ଦ୍ୱାରା ଆଜି ଆପଣ ଅପ୍ରତ୍ୟାଶିତ ଲାଭ ପାଇପାରନ୍ତି। ଆଜି ଆପଣଙ୍କର ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦର ସମାଧାନ ବିଳମ୍ବ ହେବ। ଆଜି ସର୍ବସାଧାରଣ କାରବାର ଏବଂ ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, କାରଣ ଏହି ସମୟରେ ଭଲ ଲାଭର ସମ୍ଭାବନା ରହିଛି। ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ଯତ୍ନ ସହିତ ରଖନ୍ତୁ, ଏହି ଏହାର ବେଆଇନ ଭାବରେ ଫାଇଦା ଉଠାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣ ଭଲ ପ୍ରଗତି କରିବେ, କିନ୍ତୁ ଫଳ ଅନୁଯାୟୀ ଶ୍ରେୟ ପାଇବେ ନାହିଁ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ମନୋରଞ୍ଜନ ଏବଂ ସପିଂ ଇତ୍ୟାଦି କିଛି ସମୟ ବିତାଇ ପାରନ୍ତି, ଫଳରେ ପାରସ୍ପରିକ ସମ୍ପର୍କ ଅଧିକ ନିକଟତର ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଘରର ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ଧଳା ରଙ୍ଗ ହେବ। ଆଜି ଭଗବାନ ଗଣେଶଙ୍କର 12 ନାମ ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶିର ରାଶିଫଳ। ଆଜି ଆପଣ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଭେଟିବା ଦ୍ୱାରା ନିଜର ଆଦର୍ଶରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ, ଜୀବନ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଉତ୍ସାହିତ ହେବେ। ଆପଣଙ୍କର ପୁଞ୍ଜି ବିନିଯୋଗ କ୍ଷେତ୍ରରେ କରିଥିବା ବିନିଯୋଗ ବିଷୟରେ କାହାରିକୁ କୁହନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ପୂର୍ବପକ୍ଷେ ଆୟ ଅଧିକ ଭଲ ହେବ, କୌଣସି ଦିଗରୁ ଏକ ବଡ଼ ଅର୍ଡ଼ର ପାଇବାର ସମ୍ଭାବନା ରହିଛି, କିନ୍ତୁ ସେହି ପାର୍ଟି ସହିତ ଭଲ ସମ୍ପର୍କ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାବେଳେ ସତର୍କ ହୁଅନ୍ତୁ ଏବଂ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ପାଇଁ ଗାତ ଖୋଳିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କ ସହଯୋଗ ପରିବାରରେ
ଏକ ସୁଖଦ ବାତାବରଣ ସୃଷ୍ଟି କରିବ। ଆଜି ଆପଣ କାଶ ଥଣ୍ଡା ଏବଂ ପ୍ରଦୂଷଣ ଜନିତ ସମସ୍ୟାରେ ପଡ଼ିପାରନ୍ତି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ହାଲୁକା ଲାଲ କଲର୍ ହେବ। ଆଜି ପ୍ରଭୁ ଗଣେଶଙ୍କୁ ମୋଦକ ପ୍ରସାଦ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଦିନଟି ଭଲରେ କଟିବ।